ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଆଲୋଚନା କରିବା, ଗୃହ ଯେଉଁ ଆରମ୍ଭ ହୋଇଥାଏ, ପୂଜା ଆରମ୍ଭ ହୋଇଥାଏ, ଗୃହ ପାଇଁ ଯେତେବେଳେ ଶୁଭ ଦିଅନ୍ତି ଆପଣ, କେବେ ତାହା ଦେବା ଉଚିତ? ତ ଯେବେ ଆପଣ ଗୃହ ଆରମ୍ଭ କରନ୍ତି, ଘରଟିଏ ବନେଇବା ପାଇଁ ଆଗେ ଗୃହକର୍ତ୍ତା, ଯିଏ ଗୃହକର୍ତ୍ତା, ତାଙ୍କ ଜାତକ ଅନୁସାରେ, ତାଙ୍କ ରାଶି ଅନୁସାରେ ଆପଣ ଆଗେ ଯାଇ ବାସ୍ତୁଶାସ୍ତ୍ରବିତ୍ ନାୟକଙ୍କ ପାଖରେ ଯାଇ ଆଗେ ଦେଖାନ୍ତୁ ଯେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭଦାୟକ। ପ୍ରଥମେ ଚିନ୍ତା କରିବେ, ଆପଣଙ୍କ ରାଶି ଅନୁସାରେ, ଆପଣଙ୍କ ଜାତକ ଅନୁସାରେ ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ଏବଂ ଘାତ ତିଥି, ଚାରୋଟି ଜିନିଷ। ଚାରୋଟି ଜିନିଷରେ କେବେ ଆପଣ ଗୃହ ଆରମ୍ଭ ବା କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଚାରୋଟି ଜିନିଷ କ'ଣ, ଆଉଥରେ କହୁଛି: ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର। ଏଇ ଚାରୋଟି ଜିନିଷରେ ଆପଣ କେବେ ବି କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଦ୍ୱାରା କରିବେ ନାହିଁ। ତେଣୁ ଆଗେ ପ୍ରଥମେ ଯିଏ ଗୃହକର୍ତ୍ତା, ତାଙ୍କ ରାଶି ନେଇ, ଆପଣଙ୍କ ଜାତକ ନେଇ ଯାଆନ୍ତୁ, ବାସ୍ତୁଶାସ୍ତ୍ରବିତ୍ଙ୍କ ପାଖରେ ଆଗେ ଦେଖାନ୍ତୁ ଯେ କେଉଁ ଦିନ ଆପଣଙ୍କ ପାଇଁ ଶୁଭ, କେଉଁ ତିଥି ଆପଣଙ୍କ ପାଇଁ ଶୁଭ, କେଉଁ ନକ୍ଷତ୍ର ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ଚନ୍ଦ୍ର ଶୁଭ, ଚନ୍ଦ୍ର କେଉଁ ଆପଣଙ୍କ ପାଇଁ, ସେଇଦିନ ଆପଣ ଗୃହ ଆରମ୍ଭ, ପୂଜା ଆରମ୍ଭ କରନ୍ତୁ।